ए प्रसंग आलोचना करने जो अतिथि उपस्थित अच्छा स्टूडियो में समस्त परिचय मुझे करा चाहिए आम सहित राज्य बीजेपी युव मोर्चार सभापति टंकधर त्रिपाठी कांग्रेस मुखपात्र सोनाली साहू और वरिष्ठ सांबादिक राजनीति समीक्षक श्रीयुक्त दिलीप शतपथी उपस्थित अच्छा समस्त आलोचना को स्वागत करुँ श्रीयुक्त त्रिपाठी आपंठू आलोचना को आगे बढ़ावा चाहिए जे ये प्रकृत में निजुक्ति राजनीति जहां आम आज टाइटल ना देचु वितर्क ठीक ठाक अच्छे ना आपने राजनीति करुक्ति नहीं देखु निजुक्ति कौन सी राजनीतिर कथा नुह आज ओडिया युवक मनरे प्रश्न ओडिया युवक मनरे बेदना ओडिया युवक मनरे जो ओडिशार स्वप्न देखिकी 19 वर्ष तले जो ओडिशार स्वप्न देखिकी आपणकर 2000 मसीह प्रथम जी मतदान कर 18 वर्ष 19 वर्ष युवक कांग्रेस कुशासन को हटे विजु जनता दल शासन नवीन बाबू शासन आनी 19 वर्ष जड़े मुख्यमंत्री गोटे दल शासन रे स्थिर सरकार तथापि ओडिया युवक को निजुक्ति नहीं ओडिया युवक निजुक्ति को छड़े नहीं युवक निजुक्ति प्रतिबंधक साजुंट ये कौन सी राजनैतिक विषय नुह ये ओडिया युवक स्वाभिमान कथा ओडिया युवक भविष्य ओडिया युवक वर्तमान कथा ओडिया युवक मुख्य आपणकर सरकार निजे विधानसभा स्वीकार कर गत पर दिन 22,57,180 जन युवक एम्प्लॉयमेंट एक्सचेंज रजिस्ट्रेशन कर युवक निजुक्ति 26,450 ये निजुक्ति नीति प्रणयन ए सरकार करथले ए समान प्रश्न तो बिजू जनता दल आपन को भी पचारु छी नीति प्रणयन जे आपन 2 कोटी टिके ए सरकार ही नीति प्रणयन करथले जे स्थानीय शिल्प हबो शिल्प रे ओडिया युवक मानको अनस्किल 90% सेमी स्किल 60% स्किल 30% युवक को निजुक्ति मिलिबो आज सरकार को पाखरे उत्तर नाही विधानसभा रे एबे गतकाली परदिन प्रश्न पचारि छथि सरकार पाखरे उत्तर नाही ओडिया युवक को निजुक्ति नाही एवं मु आरोप लगाउ छी मु बारंबार कहि छी ओडिया युवक रोजगार को छड़े नहीं चंती योजना बद्ध भाव सरकार okay. को प्रमाण 2014 मसीह आप क्षमता को आसते से फोकस युवक मानक आप रोजगार क्षम करेंगे रोजगार देते 2 कोटी निजुक्ति सुजोग सृष्टि करेंगे बोली कही थे कितु आप कौन कर विधानसभा घेराव करा पूर्व भावतु ना केन्द्र सरकार को जवाब मांगुच ओडिशा कार्यक्रम प्रश्न भी पचारंतु ठीक भवानी बाबू आप मानते विजु जनता दल विजु जनता दल रही सदस्य उपस्थापन उपस्थित नहांती आपण तांकर दल रो हिसाब रे कहउछन्ती मु बुझी पारुची किंतु आपण को कहि दबा पई चाहे आज ओडिशा रे जे मु प्रतिबंधक जतेबेले कहली प्रतिबंधक जतेबेले कहली नरेंद्र मोदी सरकार ओडिशा रे रोजगार रो सृष्टि करिया पई चेष्टा करछन्ती किंतु राज्य सरकार सेतिरे बाधा सृष्टि करछन्ती एक एनटीपीसी रो तालचेर रो एनटीपीसी 10,000 कोटी टंका रो एक्सपेंशन सबु थिबा सत्वे फाइनल ऑर्डर पाई कहीं की अटकी हाई पावर कमिटी हे सरला परे मध्य मुख्यमंत्री कहीं अटकई छंती आपणकर चंडीखोल रे 5,000 कोटी टंका रो तेल तैल भंडार कहीं की अटकई छंती आपण भद्रक रो टेक्सटाइल मिल कहीं की जगह दउ नांती आज राष्ट्रीय राजमार्ग कथा हो रेल पथ हो लैंड एक्विजिशन करि पाए कोन सेथिरो रोजगार सृष्टि हे नथांता आज नरेंद्र मोदी सरकार नूतन मंत्रालय कले दक्षता विकास रो ट्रेनिंग दिया गला आपण ओडिशा रो सब ब्लॉक रे पचारी कि ओडिशा रो ब्लॉक रे भवानी बाबू आपण तथ्य जहां बेरोजगारी हे छि रोजगार दे नांती सेते केवल राज्य सरकार दोषी नरेंद्र मोदी कर सरकार ए दक्षता विकास मंत्रालय दे छि आपण बिल्कुल पिन चेट पाइले आज मु मुद्रा लोन कोन ओडिशा रे दिया है आपण सुनिबा कि आपण सुनिबा को प्रस्तुत जवाब देवार पछौ छंती राज्य सरकार पाखे आपण तो जवाब देबा को जे 2 कोटी निजुक्ति सुजोग जनता देखुंत उत्तर दौली 2 कोटी वर्ष को 4.5 वर्ष नरेंद्र मोदी जो जो स्टेप नहीं राज्य सरकार बाधक साजिंट प्रतिबंधक किंतु जवाब देवे 2019 युवक मैंने युवक रोजगार पाई मुद्रा योजना एनआरईजी बर्तमान गरीबी हटाओ स्लोगान छाड़ी बर्तमान एमआईजी स्लोगान आसीगला बर्तमान बेरोजगारी हटाओ अभियान आपन को मिशन कौन मुहिम कौन देखो मिशन आउ आप जो क्वेश्चन रखुच्च राजस्थान रे किसी दिन तले जो डिसीजन नि तार बोध हुए यहाँ हूँ तार ज्वलंत उदाहरण से विषय को मुझे आसबि मुझे क्लीयर करदे चोर चोर मशरा भाई
ଏଠି ବିଜୁ ଜନତା ଦଳ କହୁଛି ଯେ ତମେ 2 କୋଟି ଚାକିରି ଦେବାକୁ କହିଥିଲ କାହିଁ ଦେଲନି, ଇଏ କହୁଛନ୍ତି ତମେ 1 ଲକ୍ଷ ଚାକିରି ଦେବାକୁ କହିଥିଲ କାହିଁ ଦେଲନି। ଆଜ୍ଞା, ଉଭୟ ଦଳ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ବେକାରୀ ସୃଷ୍ଟି କରିବାରେ ସଫଳ ହେଇଛନ୍ତି, ଇଏ ହଉଛି ତାଙ୍କର ସଫଳତା। ଇଏ କହିଥିଲେ 2014 ଇଲେକ୍ସନ ପୂର୍ବରୁ କହିଲେ ଏ ବେକାର ଯୁବକ ଯୁବତୀ ତମେ ଆମକୁ ଭୋଟ ଦିଅ ଆମେ ଦବୁ ଚାକିରି ଦବୁ, ଦେଲେ କି ଏଥିରେ ବି 0 ଦେଇପାରିଲେ ନାହିଁ ଏବଂ ତଥ୍ୟକୁ ଏପଟ ସେପଟ କରିବାରେ ମଧ୍ୟ ମାହିରେ। ମାନେ ବିଗତ ଦିନ ସଂସଦ ଗୃହରେ ପବିତ୍ର ଗୃହରେ ନିଜେ ସରକାରୀ ଦଳ ଭାରତୀୟ ଜନତା ପାର୍ଟି ନିଜେ ଆକ୍ସେପ୍ଟ କରିଛି ଯେ ବର୍ତ୍ତମାନ ଟୋଟାଲ ସର୍ବଭାରତୀୟ ସ୍ତରରେ 1,30,00,000 ନିଯୁକ୍ତି ଖାଲି ପଡିଛି, ସେ ଜାଗା ଗୁଡିକ କାହିଁକି ପୂରଣ କରାଯାଇଛି। ମୁଁ ଗୋଟେ ଗୋଟେ କ୍ଲିୟର କରିଦେଉଛି, ଆଉ ଗୋଟେ କଥା, ଆଙ୍କର ଡିମୋନିଟାଇଜେସନ ଏବଂ ଗବର ସିଂ ଟ୍ୟାକ୍ସ ପାଇଁ ଡାଇରେକ୍ଟ 1,10,00,000 ଲୋକ ଜୀବିକା ହରାଇଲେ, ତା ପାଇଁ କିଏ ଦାୟୀ? ସମ ପରିମାଣରେ ଏଠି ମଧ୍ୟ ବିଜୁ ଜନତା ଦଳ ଦାୟୀ, 60,00,000 ଦାଦନ ପଠାଇଛନ୍ତି ଏବଂ 85,00,000 ବେକାର ଯୁବକ ଯୁବତୀ ସୃଷ୍ଟି କରିଛନ୍ତି, 23,00,000 ଲୋକ ରେଜିଷ୍ଟ୍ରେସନ କରିଛନ୍ତି ଚାକିରି ପାଇଁ। ମୁଁ ତ କହୁଛି ଯାହା କରିଥିଲୁ ସେଠି କେନ୍ଦ୍ରରେ ଗୋଟେ ସରକାର ଅଛି, ତାକୁ ବିକି ଭାଙ୍ଗି ସରକାର ଚଲାଉଛି, ଏଠି ମଧ୍ୟ ଯୋଉ ସରକାର ଅଛି ରାଜ୍ୟରେ ସିଏ ତାକୁ ମଧ୍ୟ ବିକି ଭାଙ୍ଗି ସରକାର ଚଲାଉଛି। ମ୍ୟାଡମ ଶୁଣନ୍ତୁ ନା, ଯଦି ଆପଣ ଏତେ କରିଛନ୍ତି ତାହେଲେ ପ୍ରଧାନମନ୍ତ୍ରୀଙ୍କୁ ଆଉ 2 କୋଟି ନିଯୋଗ ମାନେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ କହିବାକୁ ପଡିନଥାନ୍ତା, ରାଜ୍ୟ ସରକାରଙ୍କୁ ପ୍ରତିଶ୍ରୁତି ଦେବାକୁ ପଡିନଥାନ୍ତା, ଆପଣ ତ ସବୁଠାରୁ ଅଧିକ ସମୟ ଧରି ଶାସନ କରିଛନ୍ତି। ପଏଣ୍ଟ ହଉଛି ଆପଣ ପ୍ରତିଶ୍ରୁତି ଦେଇଥିଲେ ନା ନାହିଁ, ଦେଇକି ଆପଣ ପ୍ରତିଶ୍ରୁତି ରକ୍ଷା କଲେନି କାହିଁକି? 55 ବର୍ଷ ଧରି ପ୍ରତିଶ୍ରୁତି ଦେଉଥିଲେ ମ୍ୟାଡମ। ମୁଁ ତ ସେଇ କଥା କହୁଛି, ଆମେ ଯାହା କରିଛୁ କଂଗ୍ରେସ ଯାହା କରିଛି ତାକୁ ପୁରା ବିକି ଭାଙ୍ଗିକି ଇଏ ଚଳାଉଛନ୍ତି। ଆଉ ନିଯୁକ୍ତି କଥା କହୁଥିଲେ, ଆୟୋସିଲେ କେତେ ପ୍ରତିଶତ ଓଡ଼ିଆ ଯୁବକ ଯୁବତୀ ଚାକିରି ପାଇଛନ୍ତି? ଆଜ୍ଞା, ୱାଗନ ଫ୍ୟାକ୍ଟ୍ରି କାହିଁକି ନେଇଗଲେ? ୱାଗନ ଫ୍ୟାକ୍ଟ୍ରି ହେଇଥାନ୍ତା, ଓଡ଼ିଆ ଯୁବକ ଯୁବତୀଙ୍କ ଚାକିରି ପାଇନଥାନ୍ତା କି? ବେକାର ସୃଷ୍ଟି ହେବା ପାଇଁ ଏଠି ରାଜ୍ୟ ସରକାର ଯେତିକି ପରିମାଣରେ ଦାୟୀ, ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର ଜାଣିଶୁଣି ବେକାର ସୃଷ୍ଟି କରୁଛନ୍ତି। ଆଜି 4.5 କୋଟି ଓଡ଼ିଆ ଲୋକ News@9 ର ଡିବେଟ୍ରେ ଆପଣ ଟିକେ କହିଦିଅନ୍ତୁ ଯେ ରାଜସ୍ଥାନରେ ଯୋଉ ବେକାରୀ ଭତ୍ତା ଆପଣ ବାଣ୍ଟିଦେଲେ, ତା ପରଠାରୁ ରାଜସ୍ଥାନରେ ଏନ୍ସିଓର କରିଦିଅନ୍ତୁ ଆପଣ ଯେ ରାଜସ୍ଥାନରେ ଆଉ ବେକାରୀ ସମସ୍ୟା ରହିବ ନାହିଁ। ଭବାନୀ ବାବୁ, କଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ ମୁଁ କହୁଛି ଯେ ରାଜସ୍ଥାନରେ 2 ବର୍ଷ ପାଇଁ କରାଯାଇଛି, ଆଟଲିଷ୍ଟ ଆମେ 2 ବର୍ଷରେ ବେକାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବାକୁ ସକ୍ଷମ ହବୁ। 2 ବର୍ଷ ଦୀର୍ଘକାଳୀନ ଆପଣ ବେକାରୀ ଭତ୍ତା ବାଣ୍ଟିକରି କ'ଣ ସୂଚାଇବାକୁ ଚାହୁଁଛନ୍ତି ମ୍ୟାଡମ? ବେକାରୀ ଭତ୍ତା ବାଣ୍ଟିକରି କ'ଣ ସୂଚାଇବାକୁ ଚାହୁଁଛନ୍ତି? ଆପଣଙ୍କ ନିଯୁକ୍ତି କାହିଁକି ସୁଯୋଗ ସୃଷ୍ଟି କରିବେନି? ଆପଣ କର୍ମ ପ୍ରବଣତାକୁ କାହିଁକି ନଷ୍ଟ କରୁଛନ୍ତି? ଆପଣ ଯଦି ବେକାର ରହିବେ ତାହେଲେ ସେ ଚଳିବ କେମିତି? ଆପଣ ବେକାରକୁ ରଖିବା ପାଇଁ ବା ବେକାରୀକୁ କାହିଁକି ସୃଷ୍ଟି କରୁଛନ୍ତି? ଭାରତୀୟ ଜନତା ପାର୍ଟି ଥିଲା ସେଠି ବେକାର ସୃଷ୍ଟି କରିଛି, ତାକୁ ହଠାତ୍ କଂଗ୍ରେସ କାଲି ଆସିକି ରାତି ଅଧିଆ ଯାଇକିରି କାହାକୁ ନିଯୁକ୍ତି ଦେଇଦେବନି? ନିଯୁକ୍ତି 2 ବର୍ଷ ଆମେ ସମୟ ନେଇଛୁ, ସେଥିପାଇଁ 2 ବର୍ଷରେ ନିଯୁକ୍ତି ସୃଷ୍ଟି କରିବ, 2 ବର୍ଷ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଥିଲା ଗୋଟେ ପରିବାରରେ 2 ଜଣ। ମୁଁ ଜାଣିବି ଜଣକୁ ଆମେ ଦବୁ, ଜଣେ ବଡ ଅର୍ଥନୀତି ବିଶାରଦ ଏବଂ ଜଣେ ବଡ ରାଜନୀତି ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଦିଲୀପ ଶତପଥୀ। ମୁଁ ହୁଏତ ମୋର କମ୍ ଅଭିଜ୍ଞତା, ମୁଁ ବେଶୀ ଜାଣିନି, ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହୁଁଛି ମୁଁ ଯେ ପ୍ରକୃତରେ ଭାରତ ଏକମାତ୍ର ଦେଶ କି ଯେଉଁଠି ବେକାରୀମାନଙ୍କୁ ମଧ୍ୟ ଭତ୍ତା ଦିଆଯିବ, ବା ଯେଉଁମାନେ ନିଯୁକ୍ତି ସୁଯୋଗ ଅପେକ୍ଷା ରହିଛନ୍ତି ସେମାନଙ୍କୁ ଚାକିରି ନୁହେଁ ଆଗ ଭତ୍ତା ଦେଇଦିଅ, କ୍ୟାସ୍ ଫର୍ ଭୋଟ୍ କି? ନାଇଁ ନାଇଁ, ଭାରତ ଏକମାତ୍ର ଦେଶ ନୁହେଁ, ଆମେ ଆମେରିକାରେ ମଧ୍ୟ ଅଛି ବେକାରୀ ଭତ୍ତା। ତେଣୁ ଯେଉଁମାନେ ସେଠି ବେକାର ହେଇଯାଆନ୍ତି ସେମାନେ ତାକୁ ଭତ୍ତା ଗୋଟେ ଦିଆଯାଏ। କିନ୍ତୁ ଜିନିଷ ହେଉଛି ଯେ ସେଠି ଯେଉଁଗୁଡ଼ାକ ବେକାରୀ ଭତ୍ତା ଏବଂ ଆମର ବେକାରୀ ଭତ୍ତା ଭିତରେ ବେକାରମାନଙ୍କୁ ଦିଆଯାଉଛି, କିନ୍ତୁ ସେଠି ଯେଉଁ ସେଟା ଟେମ୍ପୋରାରି ଗୋଟେ ଫେସ୍ ଥାଏ। ଜଣେ ଲୋକ କିଛି ମାସ ପାଇଁ କାମ ହରାଇଦିଏ କିମ୍ବା ତାଙ୍କୁ ଗୋଟେ ଗୋଟେ ପ୍ରୋଜେକ୍ଟରେ ସେ କାମ କରୁଛି, ଆପଣଙ୍କର ଜାଣିଛନ୍ତି ସେଠି ହେଉଛନ୍ତି, ସେଠି ଯେଉଁ ପଲିସି ଲେବର ପଲିସି ସିଏ ହେଉଛି ହାୟର ଆଣ୍ଡ ଫାୟାରର। ତେଣୁ ଜଣେ ଲୋକ ଚାକିରି କରିଛି, ହଠାତ୍ ସେ ତାର ଜବ୍ଟା ଚାଲିଗଲା, ସିଏ ଆଉ ଗୋଟେ ନୂଆ ଜବ୍ ପାଇବା ପାଇଁ 4-6 ମାସ ଲାଗୁଛି, ତାରି ଭିତରେ ସେ ତାକୁ ଗୋଟେ ମିଳେ ଭତ୍ତା ଆକାରରେ ମିଳେ ଯେଉଁମାନେ ଇଏ। କିନ୍ତୁ ଆମର ଏଠି ଯାହା ଯେଉଁ ବେକାରୀ ଅଛି ସେ ପର୍ମାନେଣ୍ଟଲି ଜବ୍ ଖୋଜି ଖୋଜିକରି ପାଉନାହାନ୍ତି, ସେଠି କ'ଣ କି ଜବ୍ ପୁଣି ମିଳିଯାଏ ସେମାନଙ୍କୁ, କିନ୍ତୁ ଏଠି ଆମର ବର୍ଷ ବର୍ଷ ଧରିକିରି ଜବ୍ ଖୋଜିଲେ ମଧ୍ୟ ଲୋକ ମିଳୁନାହାନ୍ତି, ଯାହାଫଳରେ ଏଇ ଯେଉଁ ବର୍ତ୍ତମାନ ନିକଟରେ ଗୋଟେ NSS ଡାଟା ଆସିଥିଲା, ଆପଣ ଜାଣିଥିବେ ଯେଉଁଟା ଲିକ୍ ହେଇଥିଲା, ସେ ଡାଟା ଲିକ୍ରୁ ଆପଣ ସ୍ପଷ୍ଟ ଜାଣିପାରିବେ କେମିତି ଲୋକମାନେ ବର୍ଷ ବର୍ଷ ଧରି ଅପେକ୍ଷା କଲା ପରେ ଜବ୍ ନ ପାଇକିରି ତାପରେ କେମିତି ୱାର୍କ ଫୋର୍ସରୁ ଖସି ଯାଉଛନ୍ତି। ୱାର୍କ ଫୋର୍ସରେ ଯେଉଁମାନଙ୍କର ଯେଉଁ ଫଲ୍ ହେଉଛି ଯେଉଁ ସେଥିରେ 43%ରୁ ଆପଣ 36%ରେ ଆସି ପହଞ୍ଚିଲାଣି, 7% କମିଯାଉଛନ୍ତି ଯେଉଁମାନେ ଆକ୍ଚୁଆଲି ଉଦ୍ବେଗଜନକ। କିନ୍ତୁ ଅପରପକ୍ଷରେ ଏପଟେ ଯେତିକି ଏଜୁକେଟେଡ୍ ନନ୍ ଏମ୍ପ୍ଲୟଡ୍ ଏଜୁକେଟେଡ୍ ଟ୍ରେଣ୍ଡ ନିଟ୍ ବୋଲି କହୁଛନ୍ତି NEET, ସେମାନଙ୍କ ସଂଖ୍ୟା ମାନେ ବା ଏଜୁକେଟେଡ୍ ଯେଉଁମାନେ ୟୁଥ୍ ମାନେ ତାଙ୍କର ଜବ୍ଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଆପଣଙ୍କର ପ୍ରତି ବର୍ଷ
2 million ବା 20 lakh 2004 2011 ଭିତରେ ଆଡ୍ ହଉଥିଲେ 2004-05 ରୁ 2011-12 ଭିତରେ 2011-12 ରୁ 2015-16 ଏଇ 4 ବର୍ଷରେ ସେଥିରେ ଆପଣଙ୍କର 20 million ବା 2 crore ଆଡ୍ ହେଇଗଲାଣି ତା ମାନେ ବର୍ଷକୁ 5 lakh ଲେଖେ ବଢୁଛି ସେଇଟା ଯୋଉଟାକି ଆଗରୁ 2 lakh ବଢୁଥିଲା 2011-12 ରୁ 2015-16 ଏବଂ ବର୍ତ୍ତମାନ ସେଇ ଯୋଉ ଏନ୍ଏସ୍ଏସ୍ ଡାଟା ଅନୁସାରେ ସେଇଟା ତ ଗୋଟେ ତାଙ୍କର ସରକାରୀ ସର୍ଭେ ବି ସେଥିରେ ଯୋଉ ଆସିଛି ଯେ 2017-18 ମସିହାରେ ଯୋଉ ଅନଏମ୍ପ୍ଲୟମେଣ୍ଟ ରେଟ୍ ସେଇଟା ବର୍ତ୍ତମାନ 6.1% ଯୋଉଟାକି 45 ବର୍ଷର ସବୁଠାରୁ ଅଧିକ ତେଣୁ ଏଇ ଯୋଉ ଜିନିଷଟାକୁ କେହି ବି ଡିନାଏ କରିପାରିବେନି ଇଏ ଗୋଟେ ଗୋଟେ ସମଗ୍ର ଦେଶର ସମସ୍ୟା ହେଲା ଆମେ ଖାଲି କହିପାରିବାନି ଯେ ଓଡ଼ିଶା ଆନ୍ଧ୍ର କେରଳ ମଧ୍ୟପ୍ରଦେଶ ରାଜସ୍ଥାନ ବର୍ତ୍ତମାନ ଇଏ ଗୋଟେ ଅନଏମ୍ପ୍ଲୟମେଣ୍ଟ ବର୍ତ୍ତମାନ ଗୋଟେ ଗୋଟେ ବ୍ୟାଧି ଇଏ ବ୍ୟାଧି ବର୍ତ୍ତମାନ ସମଗ୍ର ଦେଶକୁ ବର୍ତ୍ତମାନ ଗ୍ରାସ କରୁଛି ତେଣୁ ଆଧାରେ ରାଜ୍ୟ ମଧ୍ୟ ରହୁଛି ତେଣୁ ଏଥିରେ ରେସ୍ପନ୍ସିବିଲିଟି ଦାୟିତ୍ୱ ରହୁଛି ଗୋଟେ ପଟେ କେନ୍ଦ୍ର ସରକାରଙ୍କର ବିଭିନ୍ନ ପଲିସି ଜରିଆରେ ଜବ୍ କ୍ରିଏଟ୍ କରିବା ଆଉ ଗୋଟେ ହେଉଛି ରାଜ୍ୟ ସରକାରଙ୍କର ବିଭିନ୍ନ ପଲିସି ଏବଂ କାର୍ଯ୍ୟକ୍ରମ ଜରିଆରେ ଜବ୍ କ୍ରିଏଟ୍ କରିବାକୁ ସୁଯୋଗ ସୃଷ୍ଟି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ସମ୍ବିଧାନ ଅନୁସାରେ ଗୋଟେ ଇୟର ଗୋଟେ ସରକାରର ଦାୟିତ୍ୱ ହେଉଛି ଜବ୍ କ୍ରିଏଟ୍ କରିବା ସମ୍ବିଧାନ ଅନୁସାରେ ତେଣୁ କିପରି ଭାବରେ ସମସ୍ତଙ୍କୁ ଗୋଟେ ରେସ୍ପେକ୍ଟେବୁଲ ଲାଇଭଲିହୁଡ୍ ଦିଆଯାଇପାରିବ ଇଏ ହେଉଛି ସମ୍ବିଧାନରେ ସରକାରଙ୍କ ଉପରେ ଦାୟିତ୍ୱ ତେଣୁ ଏଥିରେ ଏଥିରେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ରହୁଛି ରାଜ୍ୟ ସରକାରଙ୍କ ବି ଦାୟିତ୍ୱ ରହୁଛି ତେଣୁ ଏଇ ଯୋଉ ପଲିସି ପ୍ରୋଗ୍ରାମ ଆମେ ଦେଖିଲୁ ଯେ ମୁଁ କାହିଁକି ଦଉଛି ଯୋଉ ଡାଟା ମୁଁ ଆପଣ ଯଦି ଦେଖନ୍ତୁ ଏଇ ଯୋଉ ଅନଏମ୍ପ୍ଲୟମେଣ୍ଟ ରେଟ୍ ରାଇଜ୍ କଲା 11-12 ତା ପରଠୁ କ୍ରମଶଃ ରାଇଜ୍ କରୁଛି ମାନେ ଯୋଉଟା ବଢୁଛି ତାର 11-12 ପୂର୍ବରୁ ଯେତିକି ରେଟ୍ରେ ବଢୁଥିଲା ତା ପୂର୍ବରୁ କାରଣ 11-12 ଆପଣ ମନେ ଥିବେ ଯେତେବେଳେ ୟୁପିଏ ଟୁର ଲାଷ୍ଟ ଫେଜ୍ଟା ସେତେବେଳେ ଗୋଟେ ପଲିସି ପାରାଲିସିସ୍ ଆସିଲା ସେଥିରେ ବହୁତ ପ୍ରକଳ୍ପ ଆପଣଙ୍କର ହେଇପାରିଲା ତାପରେ ସରକାର ଚେଞ୍ଜ ହେଲେ ଆପଣଙ୍କର ଏନ୍ଡିଏ ସରକାର ଆସିଲା ଏନ୍ଡିଏ ସରକାର ପରେ ଆପଣଙ୍କର ଡିମୋନିଟାଇଜେସନ ରଖିବାଟା ଠିକ୍ ହବ ବୋଧେ ଯେ ବିଗତ 45 ବର୍ଷର ରେକର୍ଡ ଭାଙ୍ଗିଲା 6.1 ପରିସଂଖ୍ୟାନ ଯାହା ଦେଉଛନ୍ତି ପ୍ରକୃତରେ ବେକାରୀ ହାର ଏଭଳି ବଢ଼ିବା ଇଏ ଏକ ଚାଞ୍ଚଲ୍ୟକର ତଥ୍ୟ ଯେତେବେଳେ ଏନ୍ଏସ୍ଏସ୍ ରିପୋର୍ଟରେ ଆସିଲା ଇଏ ଆପଣଙ୍କ 4.5 ବର୍ଷର ଉପଲବ୍ଧି ବୋଲି କୁହାଯିବ କି ନା ମୁଁ ଏଠି ଆପଣଙ୍କର ଉତ୍ତର ଦେବା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ ଏଠି କଂଗ୍ରେସର ଯିଏ ଅଛନ୍ତି ସୋନାଲି ସାହୁ ମ୍ୟାଡମ୍ ସେ କହୁଥିଲେ ଯେ ଚୋର ଚୋର ମୁସେରା ଭାଇ କିଏ ଚୋର ଚୋର ମୁସେରା ଭାଇ ଓଡ଼ିଶାବାସୀ କମସେ କମ୍ ଭଲସେ ଜାଣିଛନ୍ତି କିଏ ମୋସେରା ଭାଇ ଓଡ଼ିଶାବାସୀ କିଛି ଜାଣିଛନ୍ତି ଯଦି ଜାଣିପାରୁନାହାନ୍ତି ଅଲଗା କଥା ତାଙ୍କର ତ ଏ ବିଷୟରେ ପ୍ରଶ୍ନ ପଚାରିବା କହିବାର ଅଧିକାର ବି ନାହିଁ କାରଣ ରାହୁଲ ଗାନ୍ଧୀଙ୍କର ବାପାଙ୍କର ଅଜା ଓଡ଼ିଶାରେ ଯୋଉ ଶୁଭ ଦେଇକି ଯାଇଥିଲେ ସେ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ ମୁଁ ଏଠି ଆମେ ଉପସ୍ଥାପନା କଲୁ ଦିଲ୍ଲୀପ ଏଠି ଦିଲ୍ଲୀପ ବାବୁ ବି କହୁଥିଲେ ରାଜ୍ୟ ସରକାରକୁ ଆଜି ଉତ୍ତର ଦେବା ପାଇଁ ପଡିବ ରାଜ୍ୟ କେନ୍ଦ୍ର ସରକାର ଉତ୍ତର ଦେବେ ନା ନା ବିଲକୁଲ ଦେବା ରାଜ୍ୟ ସରକାରକୁ ଉତ୍ତର ଦେବା ପାଇଁ ପଡିବ 19 ବର୍ଷର ଶାସନରେ ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ଦେବେ ନାହିଁ ଯେତେବେଳେ ଆମେ ଜବାବ ଆପଣ ପୋଲିସ ଲଗେଇକି ଘୋଡ଼େବେ ବିଜୁ ଜନତା ଦଳକୁ କହିଲେ କଂଗ୍ରେସକୁ ବାଧେ ଆପଣ ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି ବିଧାନସଭା ଘେରାଉ କରିବା ପାଇଁ ଯୋଜନା କଲେ ବଡ଼ ଷ୍ଟେପ୍ ଯାହାଦ୍ୱାରା ସମସ୍ୟାର ସମାଧାନ ହବ ମୁଁ ଓଡ଼ିଶାରେ ଆପଣ ବିଧାନସଭା 2 ମାସ ଧରିକି ରାଜ୍ୟସଭା କରୁଛନ୍ତି ସାର୍ ଆପଣ ଓଡ଼ିଶାରେ ଓଡ଼ିଶା ସରକାର ନିଯୁକ୍ତି ମେଳା କରିବା ନାଁରେ ଶିକ୍ଷିତ ଯୁବକ ମାନଙ୍କଠୁ 100 ଟଙ୍କା ଲେଖା କଲେକ୍ସନ କଲେ ଏବଂ ବିଧାନସଭାରେ କାଲି ଉତ୍ତର ଦେଇଛନ୍ତି ଯୁବକ ତାର 40,59,300 ଟଙ୍କା ସଂଗ୍ରହ କରିଥିଲେ କଲେକ୍ସନ କରିଥିଲେ ଚାନ୍ଦା ଆଦାୟ କରିଥିଲେ ନିଯୁକ୍ତି ମେଳା ହେବ ନିଯୁକ୍ତି ଦିଆଯିବ ଆଜି ନିଯୁକ୍ତି ମେଳା ହେଲା ନାହିଁ ନିଯୁକ୍ତି ଦିଆଗଲା ନାହିଁ କି ପଇସା ବି ଫେରାଗଲା ନାହିଁ ଦିନ ଦ୍ୱିପହରେ ଓଡ଼ିଆ ଯୁବକ ମାନଙ୍କର ପଇସା ଗରିବ ଯୁବକ ମାନଙ୍କର ହଡପ କରି ଦିଆଗଲା ଆଜି ଯେତେବେଳେ ଏସଓ ପରୀକ୍ଷା ହେଲା ଏସଓ ପରୀକ୍ଷା ତିଥି ଥିଲା ଗୋଟେ ଆପଣଙ୍କର ରେଲୱେର ପରୀକ୍ଷାର ବହୁତ ପରୀକ୍ଷାର୍ଥୀ ବହୁତ ଯୁବକ ସେଥିରେ ଆପ୍ଲାଏ କରିଥିଲେ ବାରମ୍ବାର ରାଜ୍ୟ ସରକାରଙ୍କୁ ଦୁହାଇ ଦେଲେ ଓପିଏସ୍ସି କୁ ଗଲେ ଯେ ଆପଣ ଡେଟ୍ ଘୁଞ୍ଚାଇ ଦିଅନ୍ତୁ ଇଣ୍ଟେନ୍ସନାଲି ରାଜ୍ୟ ସରକାର ଯୋଜନାବଦ୍ଧ ଭାବରେ ଓଡ଼ିଆ ଯୁବକ ରୋଜଗାର ନ ପାଉ ସବୁଦିନ ହାତ
ବତେଇକି ରହୁ ବିଜୁ ଯୁବ ବାହିନୀ ବନେଇକି ଓଡ଼ିଆ ଯୁବକୁ ବିଜୁ ଯୁବ ବାହିନୀ ବନେଇ ଓଡ଼ିଆ ଯୁବକଙ୍କୁ ମଦ ସେମିତି ବର୍ବାଦ ଝଗଡ଼ା କରନ୍ତି ଓଡ଼ିଆ ଯୁବକ କେମିତି ଦାଦନ ଖଟିବା ପାଇଁ ଯିବେ ତା ପାଇଁ ରାଜ୍ୟ ସରକାର ବାଟ ବାହାର କରୁଛନ୍ତି ଏବଂ କଂଗ୍ରେସ ସେଥିରେ ସହଯୋଗୀ ହେଇଛି ଆପଣ ନିଜ କଥା ନା ନା ଠିକ ଅଛି ସୋନାଲି ମ୍ୟାଡମ ଟିକେ ସୋନାଲି ମ୍ୟାଡମ ଟିକେ ଯଦି କାଳିଆ ଯୋଜନା ଚାଷୀଙ୍କ ସମସ୍ୟାର ସମାଧାନ କରିବନି ପ୍ରଧାନମନ୍ତ୍ରୀ କୃଷକ ନିଧି ସମ୍ମାନ ଚାଷୀଙ୍କ ସମସ୍ୟାର ସମାଧାନ କରିବନି ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଇଏ ନୁହେଁ ବା ଦୃଷ୍ଟିଭଙ୍ଗୀ ଇଏ ନୁହେଁ ତାହେଲେ ବେରୋଜଗାରୀକୁ କେମିତି ଆପଣ ସମାଧାନ କରିଦେଇ ପାରିବେ ଯେ ବେକାରୀ ଭତ୍ତା ଦେଇକରି କହିଲି ଯେ ଏଇଟା ଏ ସମସ୍ୟାର ସମାଧାନଟା ଆମେ ଯୋଉ କରିଛୁ ରାଜସ୍ଥାନରେ ଏଇଟା ଦୀର୍ଘକାଳୀନ ନୁହେଁ ଆମେ 2 ବର୍ଷ ପ୍ରାବଧାନ ନେଇଛୁ 2 ବର୍ଷ ଭିତରେ ନୂଆ ସୃଷ୍ଟି କରିବୁ ନିଯୁକ୍ତି ସୃଷ୍ଟି କଲେ ସେଟା ବନ୍ଦ ହବ କି କଣ ହବ କଣ ନାଇଁ ଚିନ୍ତା କରାଯିବ କିନ୍ତୁ 2 ବର୍ଷ ପାଇଁ ଆମେ ବେକାରୀ ଭତ୍ତା ଦବା ପାଇଁ ନିଷ୍ପତ୍ତି ନେଇଛୁ ମୁଁ କହୁଛି ଯେ କେବଳ ବେକାରୀ ଭତ୍ତା ବି ଓଡ଼ିଶାରେ ବା ଭାରତ ଯେତେବେଳେ ଜବ୍ ନାହିଁ ତା ମାନେ ଗୋଟେ ଗରିବ ଯୁବକ ମାନେ ଶିକ୍ଷିତ ଗରିବ ଯୁବକଟି କଣ କରିବ ସେ ତାକୁ ନିଯୁକ୍ତି ଆପଣ ଯଦି ଦେବେନି ଭତ୍ତା ଦେବାର ଅସୁବିଧା କଟୁଛି ଆପଣ ନିର୍ଦ୍ଦିଷ୍ଟ ଶିଳ୍ପପତିଙ୍କୁ ଜବ୍ ନାହିଁ ମାନେ ଜବ୍ ସୃଷ୍ଟି କରିବା ଦାୟିତ୍ୱ କାହାର ଜବ୍ ସୃଷ୍ଟି କରିବା ଦାୟିତ୍ୱ କାହାର ଆପଣ ନିର୍ଦ୍ଦିଷ୍ଟ ଶିଳ୍ପପତିଙ୍କୁ ଆଜ୍ଞା 3.5 ଲକ୍ଷ କୋଟି ଟଙ୍କା ଋଣ ଛାଡ କରିଦେଉଛନ୍ତି ତା ବଦଳରେ ଏଇଟା କେତେ ହେଇଗଲା ଟିକେ ଆପଣ କଥା ହଉଛି ମୁଦ୍ରା ଯୋଜନା କହିଲେ ଠିକ ଅଛି ଆଜ୍ଞା ମୁଦ୍ରା ଯୋଜନା 55 ବର୍ଷ ଶାସନ ଟିକେ ଟଙ୍କଦର ବାବୁ ଟିକେ କହିଲେ ଟିକେ ଟିକେ କହିଲେ ଟିକେ ରହିଯାଉ ନା କହିଲେ ଆପଣ ଟିକେ ଶୁଣନ୍ତୁ ଆପଣ ଶୁଣନ୍ତୁ ଦର୍ଜ କରନ୍ତୁ ମୋ ପାଖରେ ବ୍ରେକ ବି ନାହିଁ ଗୋଟିଏ ବ୍ରେକ ଆପଣଙ୍କୁ ଦେଖନ୍ତୁ ଓଡ଼ିଶା ପାଇଁ କଣ କରିଥିଲେ 10 ବର୍ଷ ଆପଣ ପ୍ରଧାନମନ୍ତ୍ରୀ ଥିଲେ ତା ପୂର୍ବରୁ 55 ବର୍ଷ ଶାସନ କରିଥିଲେ ଓଡ଼ିଶା ପାଇଁ ଗୋଟିଏ ପ୍ରକଳ୍ପ କହିଲେ ଓଡ଼ିଆ ଯୁବକଙ୍କ ପାଇଁ କିଛି କରିନାହାନ୍ତି ଆପଣ ଯଦି ଏମିତି ହେବେ ତାହେଲେ ଡିବେଟ୍ ହେଇପାରିବ ନା ମିଳିମିଶିକି ଶାସନ ଥିଲେ ଆପଣ କଣ କରିଛନ୍ତି ସେ କଥା ତ କହୁନାହାନ୍ତି ଟିକେ ଟିକେ ଭବାନୀ ବାବୁ ଏଠି ଓଡ଼ିଶାରେ ସରକାର ନିଜେ ମାନିଛନ୍ତି ଯେ ଓଡ଼ିଶାରେ 1,80,000 ପଦବୀ ଖାଲି ପଡିଛି ସେଥିରୁ ଶିକ୍ଷକ ମାନେ କେବଳ ହଉଛନ୍ତି 24,000 କିନ୍ତୁ ତାଙ୍କୁ ନୂଆ ନିଯୁକ୍ତି ନ ଦେଇକିରି ସରକାର 50,000 ଅବସରପ୍ରାପ୍ତ ଲୋକଙ୍କୁ ନେଇକି ଥଇଥାନ କରିଦେଲେ କାହିଁକି କଲେ ସେ 50,000 ନୂଆ ଯୁବକ ଯୁବତୀଙ୍କୁ କାହିଁକି ଦିଆଗଲାନି ଯଦି ଦିଆଯାଇଥାନ୍ତା ହୁଏତ ସେଇଟା ମଧ୍ୟ ଇଫେକ୍ଟିଭ ହେଇଥାନ୍ତା କିନ୍ତୁ ସରକାର ତା କଲେ ନାହିଁ ଆଉ ଗୋଟେ କଥା ହେଲା ଯେତେ ଖଣି ପାଣି ସବୁ ଥାଇକି ମଧ୍ୟ ନିଜ ସ୍ୱାର୍ଥ ପାଇଁ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଜାଣିଶୁଣି ଇଣ୍ଡଷ୍ଟ୍ରି ହାତକୁ ଟେକି ଦିଆଯାଉଛି ସେଠି ନିଯୁକ୍ତି ସୃଷ୍ଟି କରାଯାଉ ନାହିଁ ଏବଂ ଆପଣ ଆଇଓସିଏଲ କଥା କହୁଥିଲେ ଆଇଓସିଏଲରେ କେତେ ପ୍ରତିଶତ ଓଡ଼ିଆ ଯୁବକ ଯୁବତୀ ଅଛନ୍ତି ତାର ତଥ୍ୟ ଦେଇପାରିବେନି 2 କୋଟିର ଚାକିରି କଥା କହିବା ଆପଣ ଇଏ ଆନ୍ସର ଦେଲେ ଆପଣ ପକଡ଼ା ବିକନ୍ତୁ ଅଟୋ ଚଲାନ୍ତୁ ଆଜ୍ଞା ଇଏ ହଉଛି କଣ ତାର ସମସ୍ୟା ସମାଧାନ ନା ଆମେ ଆପଣ ଯାହାକୁ ଫୋକସ କରୁଛନ୍ତି ଆପଣ ଦୟାକରି ମ୍ୟୁଟ୍ କରିଦିଅନ୍ତୁ ତ କେହି ଶୁଣିପାରିବେନି ଆପଣଙ୍କ କଥା ଆପଣ ତ ମ୍ୟାଡମ୍ ପ୍ଲିଜ୍ ଠିକ୍ ଅଛି ଦେବେ ଆପଣ ମ୍ୟାଡମ୍ ଦୁଇ ଜଣ ଆପଣ ଦୁଇ ଦଳ ଆରେ ମ୍ୟାଡମ୍ ଶୁଣନ୍ତୁ ନା ପ୍ଲିଜ୍ ଟଙ୍କଦର ବାବୁ ଟିକେ ପ୍ଲିଜ୍ ଶୁଣନ୍ତୁ ଆପଣ ଯଦି ଦୁଇଟି ଯାକ ଦଳ କିଛି ଟଙ୍କଦର ତ୍ରିପାଠୀ ଟିକେ ଶୁଣନ୍ତୁ ନା ପ୍ଲିଜ୍ ଯାହାଙ୍କର ଅଧ୍ୟକ୍ଷ ଆଜି ରାଫାଲ ଆଜି ଆପଣଙ୍କର ନ୍ୟାସନାଲ ହେରାଲ୍ଡ ମୁଖ୍ୟମନ୍ତ୍ରୀ ସେଇଥିପାଇଁ ବାରମ୍ବାର ଆପଣ କହୁଛନ୍ତି ସେ ପଚାରିବେ ତାଙ୍କର ପ୍ରଦେଶ ସଭାପତି ଯିଏ ଖଣି ଚୋରିରେ ଆଜି ପଡିଛନ୍ତି ସେ କହିଲେ ବିଜେପି ଆଉ କଂଗ୍ରେସ ଡଜ୍ ଲେସ୍ ଟକ୍ସପୋର୍ଟ
ସେଇଥିପାଇଁ ମୁଖ୍ୟମନ୍ତ୍ରୀ ବାର ବାର କହୁଛନ୍ତି ଯେ ଆପଣମାନେ ଆପଣମାନେ ଅଧିକ କଥା କହୁଛନ୍ତି କମ୍ କାମ କରୁଛନ୍ତି ସେଇଥିପାଇଁ ଷ୍ଟୁଡିଓ ମୁଁ ବିଜୁ ଜନତା ଦଳ ପ୍ରବକ୍ତା ନୁହେଁ ଶ୍ରୀଯୁକ୍ତ ଜଗତ ତ୍ରିପାଠୀ ଆପଣ ଦୟାକରି ସଂଯମତା ଗୋଟେ ନ୍ୟୁଜ୍ ଆଟ୍ ନାଇନ୍ ର ଡିବେଟ୍ କୁ ଆପଣ ଆସିଛନ୍ତି ଆପଣ ମୋ ନିରପେକ୍ଷତା ମୋ ମ୍ୟାଡାମ୍ ପ୍ଲିଜ୍ ଆପଣ ଯଦି ଡିବେଟ୍ ଏମିତି କରିବେ ମୁଁ ଡିବେଟ୍ ଅଧାରେ ବନ୍ଦ କରିବି ନ୍ୟୁଜ୍ ସାର୍ ଦେବି ଆପଣ ଆଲୋଚନା କରିବେ ନା ନାହିଁ ଖବରକୁ ଖାଲି ପରିବେଷଣ କରିକି ନ୍ୟୁଜ୍ ଆଟ୍ ନାଇନ୍ ର ବିତର୍କକୁ ସାଧୁ ଶ୍ରୀଯୁକ୍ତ ଦିଲ୍ଲୀପ ସତପଥୀ ମୁଁ ଆପଣଙ୍କ ପାଖକୁ ଫେରୁଛି ଯେ ପ୍ରକୃତରେ ସମସ୍ତେ ଯେତେବେଳେ ନିର୍ବାଚନକୁ ସାମ୍ନା କରୁଛନ୍ତି ସେତେବେଳେ ଗୋଟେ ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ ରୋଜଗାର ସୃଷ୍ଟି କରିବୁ ଯୁବକ ହେଉଛନ୍ତି ଆମର ପ୍ରକୃତରେ ଫୋକସ୍ କିନ୍ତୁ କୋଉଠି ନା କୋଉଠି ପୁଣି ନିର୍ବାଚନ ଆସିଲେ ବିଧାନସଭା ଘେରାଉ କରିବାକୁ ପଡେ ରାଜ୍ୟପାଳଙ୍କୁ ରାଜଭବନକୁ ଯିବାକୁ ପଡେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେବା ପାଇଁ ବା ଦାବିପତ୍ର ଦେବା ପାଇଁ ଇଏ ହେଉଛି ବାସ୍ତବତା ଯେ ପ୍ରକୃତରେ ଯୁବକ କେବଳ ଏକ ରାଜନୀତିର ମୋହରା ପାଲଟୁଛି ଦେଖନ୍ତୁ ଯେବେଠୁ ଯେଉଁ 18 ବର୍ଷ ବୟସରେ ଭୋଟ ଦେବାର ଅଧିକାର ଦିଆଗଲାଣି ସେବେଠୁ ଗୋଟିଏ ବଡ଼ ଗୋଟିଏ ଭୋଟ ବ୍ୟାଙ୍କ ଯେଉଁ ଯୁବକମାନଙ୍କର ଗୋଟିଏ ସୃଷ୍ଟି ହେଇଛି ଯେଉଁମାନେ କି 18 ବର୍ଷରୁ ଉର୍ଦ୍ଧ ଏବଂ ସେମାନଙ୍କର ସମସ୍ତଙ୍କର ଆସ୍ପିରେସନ୍ ହେଉଛି ଏଇ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ ରହିଲେ ଯେ ସେମାନେ କେମିତି ଗୋଟିଏ ଯେଉଁମାନେ ସେମାନେ ସବୁ ପାଠଶାଠ ପଢ଼ୁଛନ୍ତି ଏବଂ ପାଠଶାଠ ଆପଣ ଦେଖନ୍ତୁ ଆ ଭିତରେ ଯେଉଁ ଆମେ କହୁଛୁ ଯେଉଁ ଯେଉଁ ବେକାରୀ ସମସ୍ୟାଟା ବଢ଼ୁଛି ତାର ବଢ଼ିବାର ମୁଖ୍ୟ କାରଣ ମଧ୍ୟ ଆଉ ଗୋଟେ ଦେଖନ୍ତୁ ସିଏ ହେଉଛି ବର୍ତ୍ତମାନ ଶିକ୍ଷିତ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଆପଣଙ୍କର ଯେଉଁ ସେକେଣ୍ଡାରୀ ସ୍କୁଲ ଏନ୍ରୋଲମେଣ୍ଟ କଥା ଦେଖନ୍ତୁ ହାୟର ଏଜୁକେସନ୍ କଥା ଦେଖନ୍ତୁ ଯେତେ ଗୁଡ଼ିଏ ନୂଆ ୟୁନିଭର୍ସିଟି ଖୋଲିଲାଣି ଦେଖନ୍ତୁ ଯେତେ ନୂଆ କଲେଜ ଖୋଲିଲାଣି ଦେଖନ୍ତୁ ତେଣୁ ଯେତେବେଳେ ଏଇସବୁ ସଂଖ୍ୟା ବଢ଼ୁଛି ସିଏ ମଧ୍ୟ ଏଇ ଯେଉଁ ସଂଖ୍ୟାକୁ ବଢ଼ଉଛି ଯେ ବେକାରୀ ସମସ୍ୟାକୁ ତେଣୁ ଆପଣଙ୍କର ଯେତେବେଳେ ଏଇ ଯେଉଁ ପିଲାମାନେ ରହିଲେ ଆପଣ ଏଇଥିରେ ମୁଁ ଟିକେ ଡିଫର କରୁଛି ଆପଣଙ୍କୁ ଆପଣ କହୁଛନ୍ତି ଯେ ଶିକ୍ଷିତ ଲୋକଙ୍କର ସଂଖ୍ୟା ବା ଶିକ୍ଷିତ ଯୁବକ ଯୁବତୀଙ୍କ ସଂଖ୍ୟା ବଢ଼ୁଛି ଆମର ତ ଦୂରଦୃଷ୍ଟି ରହିବା ଦରକାର ନା ଆମେ ସେଇଥିପାଇଁ ସେଇଥିପାଇଁ ଆମର ଯେତିକି ଆକ୍ଚୁଆଲି ଆମର ଏଇ ଯେଉଁ ଲୋକ ପିଲା ରହିଲେ ଯେଉଁମାନେ ଏଜୁକେଟେଡ୍ ଦେଖନ୍ତୁ ଗୋଟେ ଚାଷୀର ପିଲା ଚାଷ କ୍ଷେତ୍ରରେ ଆମର 50% ଲୋକ ନିୟୋଜିତ ଅଛନ୍ତି ସେ ଚାଷୀର ପିଲା ଚାହୁଁଛି କି ଚାଷ କରିବାକୁ ସିଏ ଚାହୁଁଛି କୌଣସି ଇଣ୍ଡଷ୍ଟ୍ରି କିମ୍ବା ସର୍ଭିସ ସେକ୍ଟରରେ କାମ କରିବାକୁ କାହିଁକିନା ସିଏ ଶିକ୍ଷା ଲାଭ କଲା ପରେ ସିଏ ଆଉ ଚାଷକୁ ଫେରିବାକୁ ଚାହୁଁନି ତେଣୁ ଏଇ ଯେଉଁ ରହିଲା ସମସ୍ୟାଟା ରହିଲା ସେମାନଙ୍କୁ ଏଇ ଯେଉଁ ପିଲାମାନଙ୍କୁ ଆମର ଯେତିକି ଦରକାର ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେତିକି ଦରକାର ଯେତିକି ଆମର ସର୍ଭିସେସ ସେକ୍ଟରର ଯେତିକି ଅପରଚ୍ୟୁନିଟି ଦରକାର ଯେତିକି ଏମ୍ଏସ୍ଏମ୍ଇ କ୍ଷେତ୍ର ଆମର ଏମ୍ଏସ୍ଏମ୍ଇ କ୍ଷେତ୍ର ଯେତିକି ଭାବରେ ମାନେ ଆଗେଇବା ଦରକାର ଯେତିକି ଭାବରେ ଆମର କୁଟୀର ଶିଳ୍ପ ଗ୍ରାମ ଶିଳ୍ପ କ୍ଷୁଦ୍ର ଶିଳ୍ପ ମଧ୍ୟମ ଶିଳ୍ପ ଏଗୁଡ଼ିକ ସବୁଠୁ ଅଧିକା ଆମର କ୍ରିଏଟ୍ କରେ ଜବ୍ ତେଣୁ ଯେଉଁଭଳି ଭାବରେ ଏଗୁଡ଼ିକ ବଢ଼ିବା କଥା ସେହି ଅନୁପାତରେ ଆମେ ଯେଉଁ ଅନୁପାତରେ ଆମର ଉଚ୍ଚଶିକ୍ଷା ପାଇଁ ଏନ୍ରୋଲମେଣ୍ଟ ସେହି ଅନୁପାତରେ ଏଗୁଡ଼ାକ ହେଉଛି ବିଭିନ୍ନ ଗଭର୍ଣ୍ଣମେଣ୍ଟର ପଲିସି ତାକୁ ଏବଂ ସେମାନଙ୍କ କେମିତି ତାକୁ ସେ ପଲିସିକୁ କାର୍ଯ୍ୟକାରୀ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି ଓକେ ସୁତ୍ର ଟଙ୍କଧର ତ୍ରିପାଠୀ ଆପଣ କୁହନ୍ତୁ ତ ଯେତେବେଳେ କାମଚଳା ବଜେଟ୍ରୁ ଉପସ୍ଥାପନ କରାଗଲା ପୂର୍ଣ୍ଣାଙ୍ଗ ବଜେଟ୍ ଭଳିଆ ଉପସ୍ଥାପନ କରାଗଲା କାମଚଳା ବଜେଟ୍କୁ ଅନ୍ତରୀଣ ବଜେଟ୍କୁ ସେ ସମୟରେ ବେରୋଜଗାରୀ ଇଏ ଏକ ପ୍ରମୁଖ ପ୍ରସଙ୍ଗ ତାକୁ କାହିଁକି ସ୍ଥାନ ଦିଆଗଲାନି ଆପଣ ପ୍ରଧାନମନ୍ତ୍ରୀ କୃଷକ ନିଧି ସମ୍ମାନ ଯୋଜନା ଘୋଷଣା କରିକି ଭୋଟ୍ ବ୍ୟାଙ୍କ ହାତେଇବାକୁ ଚେଷ୍ଟା କରୁଛନ୍ତି ଏବଂ କଂଗ୍ରେସ ମଧ୍ୟ ସେୟା କଥା କହୁଛି ଯେ ମିନିମମ୍ ଗ୍ୟାରେଣ୍ଟି ବା ଏମ୍ଆଇଜି ଘୋଷଣା କରୁଛି ମିନିମମ୍ ଇନକମ୍ ଗ୍ୟାରେଣ୍ଟି କଥା କହୁଛି କିନ୍ତୁ ବେରୋଜଗାରୀ ଇଏ ଏକ ନିର୍ବାଚନୀ ଇସ୍ତାହାରରେ କେବଳ ରହିବ ତାକୁ କେମିତି କାର୍ଯ୍ୟକାରୀ କରାଯିବ ଯୁବକମାନେ ବା ଯୁବତୀମାନେ ସେ ବିଜୁ ଜନତା ଦଳ ବି ହୁଏ ଆପଣ ତ ମୋତେ ମୁଁ ବିଜୁ ଜନତା ଦଳର ପ୍ରବକ୍ତା ବୋଲି ମୋତେ କହୁଛନ୍ତି କିନ୍ତୁ କମ୍ ସେ କମ୍ ଆପଣ ଆଗ କୁହନ୍ତୁ ମାନି ନିଅନ୍ତୁ ମୁଁ ବି ପ୍ରବକ୍ତା ଆପଣ କୁହନ୍ତୁ ଯେ ଆପଣଙ୍କ ଭିଜନ୍ କ'ଣ ଯୁବକମାନଙ୍କ ପାଇଁ ଦେଖନ୍ତୁ ଯୁବକମାନଙ୍କର ରୋଜଗାର କଥାକୁ କେବଳ ଚାକିରି ଭିତରେ ସୀମିତ କରିବା ନୁହଁ ଯୁବକମାନଙ୍କର ରୋଜଗାରର ବ୍ୟବସ୍ଥା ପାଇଁ ଏକ ଦୂରଦୃଷ୍ଟି ଦରକାର ଯୁବକମାନେ ରୋଜଗାର ମାନେ ଖାଲି ଯେ ଚାକିରି ନୁହଁ ଆଜି ଯେଉଁଭଳି ଭାବରେ ଏବେ ଦିଲ୍ଲୀପ ବାବୁ କହୁଥିଲେ କୃଷକର ପୁଅଟି ଆଜି ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ୍ ନୁହେଁ କିନ୍ତୁ ସର୍ଭିସ ସେକ୍ଟରରେ କାମ କରିବା ସେ କୃଷକ କାହିଁକି ଚାଷ କରିବାରେ ଇଣ୍ଟରେଷ୍ଟେଡ୍ ହେଉନି ଆଜି ଯଦି ମାର୍କେଟ ମିଳିବ ଯଦି ସହି ଦାମ ମିଳିବ ଠିକ୍ ଦାମ ମିଳିବ ଆଜି ଯଦି ଶୀତଳ ଭଣ୍ଡାର ମିଳିବ ଆଜି ଯଦି କ୍ଷେତକୁ ପାଣି ଯିବ ସିଏ ବି ନୂତନ ଟେକ୍ନୋଲୋଜି ଉପଯୋଗ କରିକି ନିଶ୍ଚିତ ଭାବରେ ମୁଁ ଉତ୍ତର ଦେବି କିନ୍ତୁ ତାହା ରାଜ୍ୟ ସରକାର କରୁଛନ୍ତି କି ଆଜି ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ସବୁ କ୍ଷେତକୁ ପାଣି ପହଞ୍ଚାଇବା ପାଇଁ ଯୋଜନା ଅଛି ରାଜ୍ୟ ସରକାର ଲାଗୁ କରିବା ପାଇଁ ଦେଲେ ସିନା ଆଜି ବିଭିନ୍ନ ସବୁ ଯୋଜନା ଆପଣଙ୍କର କେବଳ ରାଜ୍ୟ ସରକାର ବାଧକ ସାଜୁଛନ୍ତି ଓଡ଼ିଆ ଯୁବକର ରୋଜଗାର
ବିହାରରେ ଓଡ଼ିଆ ଯୁବକର ରୋଜଗାରକୁ ଛଡ଼େଇ ବି ନେଇଛନ୍ତି, ରୋଜଗାର କେବେ ଛଡ଼େଇ ନେଇଛନ୍ତି ତା ବି ମୁଁ କହୁଛି। ମୁଁ ଯୋଉ ବିଭିନ୍ନ ଶିଳ୍ପ କଥା କହିଲି, କେନ୍ଦ୍ର ସରକାରଙ୍କ ଯୋଜନା ହଜାର ହଜାର କୋଟି ଟଙ୍କା ଏଠି ଦେଲାବେଳେ ତାକୁ କରିବା ପାଇଁ ଦେଉନାହାନ୍ତି। ଆଜି ଓଡ଼ିଆ ଯୁବକଟେ ଗାଁ ଗହଳିରେ ଆଜ୍ଞା ପଲ୍ଲୀସଭାରେ ଛିଡ଼ା ହେଇକି ବିଭିନ୍ନ କାମ କରୁଥିଲା, ଆଜି ମୁଖ୍ୟମନ୍ତ୍ରୀ ଆମ ବିକାଶ ଯୋଜନା କରି ତାଙ୍କର ବିଧାୟକ ମନ୍ତ୍ରୀମାନଙ୍କୁ ପୋଷିବାର ଯୋଜନା କଲେ। କେତୁ କାମ ଆପଣ ଟେଣ୍ଡରକୁ ବନ୍ଦ କରିକି କେତୁକୁ ବଢ଼େଇ ରୋଜଗାରକୁ ଛଡ଼େଇ ନେଲେ। ସେଇଥିପାଇଁ ଲୋକ ଆପଣଙ୍କୁ ଜାଣିବାକୁ ଚାହୁଁଥିବେ ଯେ ବିଧାନସଭାକୁ ଘେରାଉ କରିକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକେଇକି ଆପଣ ନିଯୁକ୍ତି ସୁଯୋଗ କେମିତି ସୃଷ୍ଟି କରିବେ, ସେମାନଙ୍କ ସମସ୍ୟାର ସମାଧାନ କେମିତି କରିବେ ମତେ କୁହନ୍ତୁ। ଦେଖନ୍ତୁ, ଆମେ ରୋଜଗାର ଆପଣ 19 ବର୍ଷରେ କଣ କଲେ, ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବା ପାଇଁ ଆସିଥିଲୁ, ଜବାବ ମାଗିବା ପାଇଁ ଆସିଲା ରାଜନୈତିକ କାର୍ଯ୍ୟକ୍ରମ 4 ମାସ ପୂର୍ବରୁ ଆପଣ ଶୁଣନ୍ତୁ ଭବାନୀ ବାବୁ, ଆମେ ପ୍ରଥମେ ତହସିଲଦାର ମାଧ୍ୟମରେ ଓଡ଼ିଶାର ସବୁ ତହସିଲରେ ମେମୋରାଣ୍ଡମ ଦେଲୁ ଯେ ଆପଣ ରୋଜଗାର ପାଇଁ କଣ କରିଛନ୍ତି, ଓଡ଼ିଆ ଯୁବକକୁ ଜଣାନ୍ତୁ, ରୋଜଗାର ସୃଷ୍ଟି କରନ୍ତୁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ବି କୁହନ୍ତୁ ଯେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ଦେବେ ନାହିଁ, ପୋଲିସ ଲଗେଇକି ବାଡ଼େଇବେ ଅଟକେଇବେ ସବୁ ଜାଗାରେ, ଆପଣ ଯୁବକ ତାର ଜବାବ ବି ଦେବେ, ଯୁବକ ତାର ଜବାବ ବି ଦେବେ। ଆପଣ ସ୍ଥିର କରିସାରିଛି ଆଜ୍ଞା, ଯୁବକ 19 ବର୍ଷରେ ଇଏ ସରକାର ଓଡ଼ିଆ ଯୁବକକୁ ପ୍ରତାରିତ କରିଛି, ଓଡ଼ିଆ ଯୁବକକୁ ଦାଦନ ଖଟିବାକୁ ବାଧ୍ୟ କରିଛି। ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାରୁ କେତେ ଦାଦନ ଯାଉଛନ୍ତି କେବେ ହିସାବ ନେଇଛନ୍ତି ମୁଖ୍ୟମନ୍ତ୍ରୀ? ବିଜୁ ଯୁବ ବାହିନୀ ବନେଇ ଓଡ଼ିଆ ଯୁବକମାନଙ୍କୁ କୋଉ ରାସ୍ତାରେ ନେବା ପାଇଁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ପାଖରେ ବେକାରୀ ସମସ୍ୟା ଦୂର କେମିତି ହବ ଉପାୟଟା ଅଛି, ଏମାନେ କାହିଁକି କହୁନାହାନ୍ତି ମୁଁ ବୁଝିପାରୁନି। ରାଜରାସ୍ତାକୁ ଆସୁଛନ୍ତି, ବିଧାନସଭା ଘର କାହିଁକି କରୁଛନ୍ତି ମୁଁ ଜାଣିନି। ସିମ୍ପଲ ଭାରତୀୟ ଜନତା ପାର୍ଟି ଟିକେ ରଖୁ ଉତ୍ତର, ଯେ ଜୟ ଅମିତ ଶାହଙ୍କର ବିଜନେସ ଟା ଗୋଟେ ବର୍ଷରେ 50,000 କୋଟି ପହଞ୍ଚିଲା, ସେଇ ଉପାୟଟା ଟିକେ ଓଡ଼ିଆ ଯୁବକ ଯୁବତୀ ଗୋଟିଏ ଛୋଟିଆ ଦୟାକରି ଯୋଉମାନେ ଆପଣଙ୍କୁ ଟିଭିରେ ଦେଖୁଥିବେ, ଆପଣ କାହିଁକି ଡିଟରମିନ୍ଡ ହେଇକି ଆସୁଛନ୍ତି ଯେ ଆମ ଆଲୋଚନାକୁ ପୁରା ନଷ୍ଟ କରିଦେବୁ, କାହିଁକି ଆପଣ ପୂର୍ବ ପ୍ରସ୍ତୁତି ଆପଣ କେହି ମୋ ପ୍ରଶ୍ନର ଉତ୍ତର କେହି ଦେଉନାହାନ୍ତି। ଆପଣମାନେ ଆପଣ ନିଜ ନିଜ ଏଜେଣ୍ଡାକୁ ଫିକ୍ସ କରିକି ଆସୁଛନ୍ତି ଯେ ଯାହା ଆପଣ ଚାହିଁବେ ତାହା News@9ର ଡିବେଟ୍ରେ କରିବାକୁ ସୁଯୋଗ ଆପଣଙ୍କୁ ମିଳିବ ନାହିଁ। ଏକଥା ମୁଁ ଆପଣଙ୍କୁ ଆଉଥରେ ବି ଜଣାଇ ଦେଉଛି। ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡମ୍, ବହୁତ ବହୁତ ଧନ୍ୟବାଦ ତ୍ରିପାଠୀ ଏବଂ ସୁଧ ଦିଲୀପ ସତତୀ। ମୁଁ କ୍ଷମା ଚାହୁଁଛି ଯେ ଏଭଳି ଏକ ବିତର୍କକୁ ଲୋକେ କେବେ ଆଶା କରୁନଥିବେ, ଲୋକେ ଚାହୁଁଛନ୍ତି ଗୋଟେ ତର୍କ ହଉ ବିତର୍କ ହଉ ଏବଂ କିଛି ନିର୍ଯାସ ବାହାରୁ ଯାହାଫଳରେ କି ସେମାନଙ୍କର କିଛି ଫାଇଦା ହବ। ଯେଉଁ ପ୍ରସଙ୍ଗକୁ ନେଇକି ଆପଣ ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି ସେ ପ୍ରସଙ୍ଗକୁ ଆପଣ ଲୋକଙ୍କୁ ଜଣାଇବାକୁ ସୁଯୋଗ ମଧ୍ୟ ସୃଷ୍ଟି କରୁନାହାନ୍ତି। ନିଯୁକ୍ତି ସୁଯୋଗ ତ ଛାଡ଼ନ୍ତୁ, 3 ରାଜନୈତିକ ଦଳ ଏଭଳି ଏକ ବିତର୍କ ମଧ୍ୟ କରିବାକୁ ସୁଯୋଗ ଦେଉନାହାନ୍ତି।